ଗୋଟିଏ ଦସ୍ତଖତର ଦାମ ଏଠି 200 ଟଙ୍କା। କେବଳ ଗୋଟିଏ ସାଇନ୍ ପାଇଁ ଡାକ୍ତର ବାବୁ ଚାର୍ଜ କରୁଛନ୍ତି 200 ଟଙ୍କା। ଏଭଳି ଖୁଲମ ଖୁଲା ଟଙ୍କା ଆଦାୟ ହେବାର ଲାଗିଛି, ଏକଥା ଆମେ କହୁନୁ, ଆପଣ ଦେଖୁଥିବା ଭିଜୁଆଲ ହିଁ ଏହା ବୟାନ କରୁଛି। ଏଭଳି କିଛି କାରନାମା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲର ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ। ଏମ୍ବିବିଏସ୍ ଡାକ୍ତରଙ୍କ ଏଭଳି କାରନାମା ପ୍ରଥମେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଆଉ ଏବେ ମୋତିଆଲଗୁଡ଼ା ଅଞ୍ଚଳର ଭୂପେନ୍ଦ୍ର ଛତିଆ ନାମକ ଜଣେ ବ୍ୟକ୍ତି ଏ ଅଭିଯୋଗ କରିଛନ୍ତି। ଆଉ ଭିଡ଼ିଓରେ ଭୂପେନ୍ଦ୍ରଙ୍କ ଠାରୁ ଡାକ୍ତର ବାବୁ ନେଉଥିବା ଟଙ୍କାର ପୁରା ଚିତ୍ର ଜଳ ଜଳ ଦେଖାଯାଉଛି। ଚାରବାହାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୁଁ ସାର୍ଟିଫିକେଟ୍ ଗୋଟେ ଲାଗି ସାଇନ୍ ମାରିବା ପାଇଁ ଆସିଥିଲି, ମେଡ଼ିକାଲ କିଟ୍ ସାର୍ଟିଫିକେଟ୍ରେ ସାଇନ୍ ମାରିବା ପାଇଁ ଆସିଥିଲି। ସେ ଡକ୍ଟର ନେଇକି ଗଲାକୁ ନେଇକି ସାଇନ୍ କରିଦେବ ହେଲା କି ପଇସା ମାଗିଲେ 200 ଟଙ୍କା ମାଗିଲେ ଗୋଟେ ସାଇନ୍ ପାଇଁ, ତାପରେ ଦୁଇଟା କରିଦେବ ହେଲା କି 400 ଟଙ୍କା ଦେବ ବୋଲି ନେଇକି ଦୁଇଟା କରିବି ବୋଇଲେ, ତ ମୋର ପାଖରେ ଆଜ୍ଞା ପଇସା ତ ନେଇଥିନା, ତ ସେମାନେ କହିଲେ ଯେ ଆଜ୍ଞା 200 ଟଙ୍କା ନିଅ ଆରୁ ସାଇନ୍ ମାରିଦିଅ ଦୁଇଟା ବୋଇଲାକୁ, ସେମାନେ କିଛି ସାଇନ୍ ନେଇ କରେ ଯହ ପଇସା 400 ଟଙ୍କା ଦେବ ବୋଲି ଆଜ୍ଞା ସାଇନ୍ ମାରିବି ବୋଇଲାକୁ ପଳେଇ ଆଇଲି। ଦୀନବନ୍ଧୁ ସାହାଣୀ ସାର୍, ଦୀନବନ୍ଧୁ ସାହାଣୀ ସାର୍, ସେମାନେ ମୋ ସାମ୍ନାରେ ବି ଆଜ୍ଞା 2-3 ଜଣ ପାଖରୁ ପଇସା ନେଲେ, ଗୋଟେ ରୋଗରୁ 1600 ନେଲେ, ଆଉ ତାପରେ ଗୋଟେ ଚେକଅପ୍ କରିବା ପାଇଁ ବୁଢ଼ୀ ଗୋଟେ ଆସିଥିଲେ, ସେମାନଙ୍କୁ 100 ଟଙ୍କା ନେଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍ ଫ୍ରିରେ କରବାର କଥା ନା, ସେମାନେ ପଇସା ନେଉଛନ୍, ଆର୍ ତାପରେ ତାଙ୍କର ବ୍ୟବହାର ବି ଆଜ୍ଞା ଠିକ୍ ନାହିଁ। ଭୂପେନ୍ଦ୍ରଙ୍କ କହିବା କଥା ଏହା ଯେ RTO ଅଫିସରେ ଟ୍ରାନ୍ସପୋର୍ଟ ଲାଇସେନ୍ସ ପାଇଁ ସେ ନିଜର ଆବଶ୍ୟକୀୟ ସାର୍ଟିଫିକେଟ୍ର ଯୋଗାଡ଼ କରିବା ପାଇଁ ଜୁନାଗଡ଼ ବ୍ଲକ ଚାରବାହାଲ ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ, ଆଉ ସେଠି ଡାକ୍ତର ବାବୁ ଗୋଟିଏ ଗୋଟିଏ ସାଇନ୍ ପାଇଁ ଚାର୍ଜ କରିଥିଲେ 200 ଟଙ୍କା। ଆଉ ଏଭଳି ଭୂପେନ୍ଦ୍ରଙ୍କ ଠାରୁ 2ଟି ସାଇନ୍ ପାଇଁ ନେଇଥିଲେ 400 ଟଙ୍କା। ସେଭଳି ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ସାର୍ଟିଫିକେଟ୍ ଆଫିଡେଟ୍ ବାବଦରେ ପ୍ରାୟ 8ଟି ସାଇନ୍ ପାଇଁ ନେଇଛନ୍ତି 1600 ଟଙ୍କା। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।